ପୃଥିବୀର ନିକଟତର ଏହି ଗ୍ରହରେ ହୋଇଥାଏ ହୀରାର ବର୍ଷା। ଏହି ଗ୍ରହରେ ରହିଛି ହୀରାର ବିଶାଳ ଭଣ୍ଡାର। ରିସର୍ଚ୍ଚରେ ହେଲା ଆଶ୍ଚର୍ଯ୍ୟଜନକ ଖୁଲାସା। କେମିତି ଚିହ୍ନିବା କେଉଁଟା ଅସଲି ହୀରା ଆଉ କେଉଁଟା ନକଲି ହୀରା? ଜାଣନ୍ତୁ କିପରି ପ୍ରାକୃତିକ ରୂପରେ ତିଆରି ହୋଇଥାଏ ହୀରା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହୀରା ପୃଥିବୀ ପୃଷ୍ଠକୁ କିପରି ଆସିଛି ଏହାକୁ ନେଇ ଆଜି ବି ସ୍ପଷ୍ଟ ଭାବରେ କିଛି କୁହାଯାଇପାରିବ ନାହିଁ। କିଛି ଲୋକମାନଙ୍କର ମତ ଯେ ପୃଥିବୀକୁ ଉଲ୍କା ପିଣ୍ଡା ସହିତ ହୀରା ଆସିଛି, ଆଉ କିଛି ଲୋକ କହନ୍ତି ଏହା ପୃଥିବୀର ଗର୍ଭରେ ହିଁ ସୃଷ୍ଟି ହୋଇଥାଏ। ପୃଥିବୀ ବ୍ୟତୀତ ଏହି ବ୍ରହ୍ମାଣ୍ଡରେ ବହୁତ ଗ୍ରହ ରହିଛି, କିନ୍ତୁ ଆମେ ସବୁ ଗ୍ରହ ବିଷୟରେ ବିସ୍ତୃତ ଭାବରେ ଜାଣିନଥାଉ। ଆଜି ଆମେ ଏପରି ଏକ ଗ୍ରହ ବିଷୟରେ କହିବାକୁ ଯାଉଛୁ ଯେଉଁଠି ଖାଲି ହୀରା ହିଁ ହୀରା। ଏହି ଦୁଇଟି ଗ୍ରହ ହେଉଛନ୍ତି ନେପଚୁନ୍ ଏବଂ ୟୁରାନସ୍। ନେପଚୁନ୍ ପୃଥିବୀଠାରୁ ପ୍ରାୟ 15 ଗୁଣ ବଡ଼ ହୋଇଥିବା ବେଳେ ୟୁରାନସ୍ ପ୍ରାୟ 70 ଗୁଣ ବଡ଼ ଅଟେ। ଏହି ଦୁଇଟି ଗ୍ରହର ବାତାବରଣ ଏପରିକି ଏଠାରେ ଖାଲି ହୀରା ହିଁ ହୀରା ନିର୍ମାଣ ହୋଇଥାଏ। ପ୍ରକୃତରେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ ଅଧିକ ମାତ୍ରାରେ ନିର୍ମାଣ ହୋଇଥାଏ। ମିଥେନ୍ରେ ହାଇଡ୍ରୋକାର୍ବନ ଓ କାର୍ବନ ରହିଥାଏ। ଏହାର ରାସାୟନିକ ସୂତ୍ର CH4 ହୋଇଥାଏ। ଯେତେବେଳେ ଏହି ଦୁଇ ଗ୍ରହରେ ମିଥେନ୍ ଗ୍ୟାସ୍ର ଚାପ ସୃଷ୍ଟି ହୋଇଥାଏ, ସେତେବେଳେ ହାଇଡ୍ରୋଜେନ୍ ଓ କାର୍ବନର ବଣ୍ଡ ଭାଙ୍ଗି ଯାଇଥାଏ। ଏହାପରେ କାର୍ବନ ହୀରାରେ ବଦଳି ଯାଇଥାଏ ଏବଂ ସେଠାରେ ହୀରାର ବର୍ଷା ହୋଇଥାଏ। ଏହି ଦୁଇଟି ଗ୍ରହ ପୃଥିବୀଠାରୁ ପୁରା ଅଲଗା ଅଟେ। ଏଠାରେ ମଣିଷ କ'ଣ, ପୃଥିବୀର କୌଣସି ଜୀବ ବି ତିଷ୍ଠି ରହିପାରିବ ନାହିଁ। ଏଠାରେ ଜୀବନର ସମ୍ଭାବନା 0 ଅଟେ। ଏଠାରେ ତାପମାତ୍ରା 0 ରୁ 200 ଡିଗ୍ରୀ ସେଲସିୟସ୍ ତଳକୁ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ପୃଥିବୀରେ ହୀରା କେତେ ମହଙ୍ଗା ଅଟେ। ହୀରାର ମୂଲ୍ୟ କୋଟି କୋଟି ଟଙ୍କା ଅଟେ। ଏପରି ପରିସ୍ଥିତିରେ ଯଦି କେହି ଆପଣଙ୍କୁ କୁହନ୍ତି ଯେ ଏପରି ଏକ ଗ୍ରହ ରହିଛି ଯେଉଁଠାରେ କେବଳ ହୀରା ହିଁ ହୀରା ରହିଛି, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? କିନ୍ତୁ ବର୍ତ୍ତମାନ ଏହି ଅନୁସନ୍ଧାନରେ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି, ଯେଉଁଥିରେ ଏହା ପ୍ରକାଶ ପାଇଛି ଯେ ମହାକାଶରେ ଏପରି ଏକ ଗ୍ରହ ରହିଛି ଯେଉଁଠାରେ ହୀରାର ବିଶାଳ ଭଣ୍ଡାର ରହିଛି। ଏକ ରିପୋର୍ଟ ଅନୁଯାୟୀ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ବୁଧ ଗ୍ରହ ତଳେ ଶହ ଶହ କିଲୋମିଟର ଦୂରରେ ହୀରାର ଏକ ମୋଟା ସ୍ତର ମିଳିପାରିବ। ବେଞ୍ଜିଂରେ ହାଇ ପ୍ରେସର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଡ଼ଭାନ୍ସ ରିସର୍ଚ୍ଚରେ କାର୍ଯ୍ୟ କରୁଥିବା ବୈଜ୍ଞାନିକମାନେ ଏଭଳି କହିଛନ୍ତି। ବୁଧର ଅତ୍ୟଧିକ ଉଚ୍ଚ ଅଙ୍ଗାରକାମ୍ଳ ମୋତେ ଅନୁଭବ କରିଛି ଯେ ଏହା ଭିତରେ କିଛି ବିଶେଷ ରହିଛି। ଆମର ସୌରମଣ୍ଡଳରେ ପ୍ରଥମ ଗ୍ରହରେ ଏକ ଚୁମ୍ବକୀୟ କ୍ଷେତ୍ର ରହିଛି। ଏହା ପୃଥିବୀ ତୁଳନାରେ ବହୁତ ହି ଦୁର୍ବଳ ଅଟେ। ଏହା ସହିତ ନାସାର ମେସେଞ୍ଜର ମହାକାଶ ଯାନ ବୁଧ ଗ୍ରହରେ ଏକ ଅନ୍ଧକାର ସ୍ଥାନ ଆବିଷ୍କାର କରିଛି, ଯାହାକୁ ଗ୍ରାଫାଇଟ୍ ଏକ ପ୍ରକାରର କାର୍ବନ ବୋଲି ଚିହ୍ନଟ କରିଛି। ବେଲଜିୟମ ଏବଂ ଚାଇନାର ଗବେଷକମାନଙ୍କର ଏକ ଟିମ୍ ଏହି ସମ୍ଭାବନାକୁ ଦେଖିବା ପାଇଁ କାର୍ବନ, ସିଲିକା ଏବଂ ଲୁହା ବ୍ୟବହାର କରି ଏକ ରାସାୟନିକ ସପ୍ ତିଆରି କରିଲେ। ଏହି ମିଶ୍ରଣଗୁଡ଼ିକ, ଯାହାକି ସଂରଚନାରେ ଅନେକ ପ୍ରକାରର ମେଟେରାଇଟ୍ ସହିତ ସମାନ, ଶିଶୁବୁଧର ମ୍ୟାଗ୍ମା ମହାସାଗର ପରି ଦେଖାଯାଏ। ଏହା ସହିତ ଗବେଷକମାନେ ଏହି ସୁପ୍ ଗୁଡ଼ିକରେ ଆଇରନ୍ ସଲଫାଇଡ୍ର ବିଭିନ୍ନ ଏକାଗ୍ରତା ଯୋଡ଼ିଥାଏ। ତେବେ 2019 ଏକ ଅଧ୍ୟୟନ ବାହାରିଥିଲା ଯେଉଁଥିରେ କୁହାଯାଇଥିଲା ଯେ ବୁଧର ମେଣ୍ଟାଲ ଚିନ୍ତା ପୂର୍ବଠାରୁ 50 କିଲୋମିଟର ଗଭୀର ଅଟେ। ଏହାର ଅର୍ଥ ହେଉଛି ଏହି କାରଣରୁ ମୂଳ ଏବଂ ମେଣ୍ଟାଲ ମଧ୍ୟରେ ଅନେକ ଚାପ ସୃଷ୍ଟି ହେବ, ତେଣୁ ଗ୍ରହ ଭିତରେ ଥିବା ଅଙ୍ଗାରକାମ୍ଳ ହୀରାରେ ପରିଣତ ହେବା ଜରୁରୀ ଅଟେ। ସେଥିପାଇଁ ହୀରାର ଏପରି ମୋଟା ସ୍ତର ମିଳିଲା। ଏହି କମ୍ପ୍ୟୁଟର ଅନୁକରଣଗୁଡ଼ିକ ଗ୍ରହର ଭିତରର ମୌଳିକ ଗଠନ ବିଷୟରେ ସୂଚନା ପ୍ରଦାନ କରିଥାଏ। ଏ ଫୋର୍ସି ନିୟମକୁ ଅନୁକରଣ କରି ଆମେ ଜାଣିପାରିବା କେଉଁ ହୀରା ଅସଲି ଆଉ କେଉଁ ହୀରା ନକଲି। ଦର୍ଶକ ବନ୍ଧୁ, ଆଭୂଷଣକୁ ନେଇ ଉଭୟ ମହିଳା ଏବଂ ପୁରୁଷ ଆକର୍ଷିତ ହୋଇଥାନ୍ତି। ମହିଳାଙ୍କ ସହିତ ଆଜିର ଦୁନିଆରେ ପୁରୁଷମାନେ ମଧ୍ୟ ଭିନ୍ନ ଭିନ୍ନ ଆଭୂଷଣ ପିନ୍ଧିବାକୁ ବେଶ୍ ପସନ୍ଦ କରନ୍ତି। ଏଥିରେ ସୁନାଠୁ ଆରମ୍ଭ କରି ହୀରା ସାମିଲ ରହିଥାଏ। ଆଭୂଷଣ ତ ସମସ୍ତଙ୍କୁ ପସନ୍ଦ, ମାତ୍ର କିଣିବା ସମୟରେ ଅନେକ ଲୋକ ନକଲି ହୀରା ସୁନା କିଣି ଠକାମିର ଶିକାର ହୁଅନ୍ତି। ନକଲି ସେମାନଙ୍କୁ ଅସଲିର ଭ୍ରମରେ ପକାଇ ସେମାନଙ୍କୁ ଠକର ମାୟାଜାଲରେ ପକାଇଦିଏ, ଫଳରେ ବ୍ୟକ୍ତି ବ୍ୟସ୍ତ ବିବ୍ରତ ହେବା ଛଡ଼ା ତା ପାଖରେ ଆଉ କିଛି ବି ନଥାଏ। ଯଦି ହୀରାରେ ଏ ଠକେଇର ଜଣେ ଶିକାର ହେଲା, ତାହେଲେ ତ କଥା ସରିଗଲା।
ହୀରା ହେଉଛି ସବୁଠୁ ମହଙ୍ଗା ଧାତୁ। ବହୁ ଲୋକ ହୀରାର ଆଭୂଷଣ ଯେପରିକି ଘଡ଼ି ଅନ୍ୟ ଜିନିଷ ବ୍ୟବହାର କରିବା ପସନ୍ଦ କରନ୍ତି। ହୀରାକୁ ଚିହ୍ନିବାଟା ଏତେ ସହଜ ନୁହଁ, ସୁନା ରୂପା ପରି ଏହାକୁ ଚିହ୍ନଟ କରିବା ମୁସ୍କିଲ ଅଟେ। କହି ରଖୁଛୁ, ସାଧାରଣ ଲୋକଟିଏ ହୀରାକୁ ଜାଣିବା ସହଜ ନୁହଁ। ବିଶେଷଜ୍ଞମାନେ କୁହନ୍ତି ଯେ ହୀରାକୁ ଚିହ୍ନଟ କରିବା ମୁସ୍କିଲ ହୋଇଥିବାରୁ ଜୁଏଲରୀରୁ କିଣିବା ସମୟରେ ଏହାର ସାର୍ଟିଫିକେଟ୍ ନେଇ ଆସିବା ଜରୁରୀ ଅଟେ। ଏତଦ୍ ବ୍ୟତୀତ ହୀରାକୁ ଚିହ୍ନିବା ପାଇଁ କେତେଗୁଡ଼ିଏ ପାରାମିଟର ରହିଛି, ଯାହାକୁ ଫୋର୍ସି କୁହାଯାଏ। ଫୋର୍ସି ଅର୍ଥ କଲର୍, କ୍ଲିୟରିଟି, କଟ୍ ଏବଂ କ୍ୟାରେଟ୍ ଅଟେ। ବିଶେଷଜ୍ଞମାନଙ୍କ ଅନୁସାରେ ହୀରାକୁ ବାଇଗଣ ରଙ୍ଗର କିରଣରେ ଦେଖିଲେ ଯଦି ତାହା ନୀଳ ରଙ୍ଗର ଆଭା ସୃଷ୍ଟି କରିବ ତେବେ ତାହା ଅସଲି ଅଟେ, ଆଉ ଯଦି ହୀରାରୁ ସବୁଜ ତଥା ଗୋଲାପୀ ରଙ୍ଗ ଆସେ ତେବେ ତାହା ନକଲି ଅଟେ। ତାହା ସହିତ ହୀରାର କୋଣ ଅନୁକୋଣକୁ ଯଦି ଦେଖିଲେ ସେଥିରେ ଇନ୍ଦ୍ରଧନୁ ଭଳି ରଙ୍ଗ ଦୃଷ୍ଟିଗୋଚର ହୁଏ, ତେବେ ତାହା ଅସଲି ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ ଯେ ଅସଲି ହୀରା ଆଉ ନକଲି ହୀରା ଭିତରେ ପାର୍ଥକ୍ୟ କ'ଣ, ଏବଂ ଯଦି ଆପଣମାନେ ହୀରା କିଣିବାକୁ ଯାଉଛନ୍ତି ତାହେଲେ ଏହାକୁ କିପରି ଭାବରେ ଚିହ୍ନଟ କରିବେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।